ତମେ କଣ ଆସିଛ ଭାଇ ଆସିନାହାନ୍ତି? ନାଇଁ ଭାଇର ଟିକେ କାମ ଥିଲା ତ। ହଉ ହଉ ଏ ପିଲା ଖାଇ ଆସିଲା ଆସ ଆସ। ଭାଇ ଇଏ କଣ ଆମ ଚିଠା ଅନୁସାରେ ଖାଇବା କାଇଁ ମୋ ଛେନାପୋଡ କାଇଁ? ଏତିକି ଛେନାପୋଡ ଖାଉଛୁ ସଦାରେ ଆଣିଛି ଖାଇଦେଲେ ହବନି? ଭାଇ ଆମେ 3 ଜଣ ଅଛନ୍ତି ସେ କଣ 2ଟା ଆଣିଛନ୍ତି? ଦିଟା ପୁଡିଆ କଣ? ମୁଁ 3ଟା ଆଣିଥିଲି ଯେ ସେ ବାଟରେ ସେ କୁକୁର ମୋ ହାତରୁ ବା ଛଡେଇ ନେଇଗଲା। ମୁଁ କେତେ କଷ୍ଟରେ ତା ମୁହଁରୁ 2ଟା ଆଣିଲି ଆଉ ଗୋଟେ ନେଇଗଲା। ତାମାନେ ଭାଇ ଆମେ କୁକୁର ଅଇଁଠା ଖାଇବୁ? କୁକୁର ଅଇଁଠା କଣ ସିଏ ତ ଛଡେଇକି ନେଲା କଥା ନେଇଯାଇଛି। ଇଏ କିଛି ହବନି ଖାଅ ନିଅ। ନାଳ ଫାଳ ଲାଗିଥିବ। କିଛି ନୁହ ଖାଅ ମରିବନି। ଭାଇ ତମେ ଖାଇବନି? ନାଇଁ ତମେ ଖାଅ ମୋର ଦେଖିକି ପେଟ ପୁରି ଯାଉଛି। ତମେ ଖାଇ ଦଉ ତାହେଲେ। ମତେ ପାଣି ଟିକେ ଖାଲି ଦିଅ। ନିଅନ୍ତୁ। ଇଏ କି ଅଭଦ୍ରାମି ହଉଛି? ଅପା ଦେଖିଲ ତମ ଭାଇ କି ମନା କର ଟିକେ, ସେ ନହେଲେ ଆମ ଭାଇଟାକୁ ମାରିଦେବେ। ଦେଖୁନ କେମିତି କାଦୁଅ ପାଣିରେ ଗଡେଇ ଗଡେଇ ମାରୁଛନ୍ତି। ମୋର ସେ ଜଣେ ଖେଟା ସେ ବିଲ ମଝିରେ ମୋ ହାତକୁ ଧରି ପକେଇଥିଲା ଟି। ଆରେ ସେ ମରିଗଲେ ତା ପିଲା ଛୁଆ ସବୁ ଭାସିଯିବେ। ଛୁଆ ପିଲା ସେ ବାହା ହେଇଥିଲା? ହଁ ବାହା ହେଇକି ପୁଣି ଏତେ କଣ ଦୋଷ ଥିଲା? ଟିକେ ମନା କର ତମ ଭାଇକି ଛାଡିଦେବେ ଛାଡିଦେବେ। ଜମା ନୁହଁ ସେ ମୋର ସେ ଜଣେ ଖେଟା। କଣ ଚାଲିଛି? ଡବୁଲ ଇ ଚାଲିଛି। ଦେଖିପାରୁନ 2 ଜଣ ବିଲରେ ଗଡା ପଡା ହଉଛନ୍ତି। କଣ ଚାଲିଛି ପଚାରୁଛ? ଗୋଟେ କାମ ଥିଲା କରିବ? କି କାମ? ଏଇ ତଳି ଫଳି ରୁଆ ରୁଇ ଆଉ। ଭାଇ ଏ ସବୁ ଆଳ କାମ ଛାଡ, ନୂଆ କାମ ଆଇଲେ ଆସ। ଛୁଇଁଦେଲି ବି ଏତେ କଣ ମାରୁଛୁ? ଆଉ ମାରିବିନି ତତେ? ବିଲ ମଝିରେ ହାତ ଛୁଁଚୁ ଆସିକି କାଦୁଅ କହିସାରିଲି ତଳି କାମ ଦରକାର ନାହିଁ ମୁଁ ଆସେ। ଏଇ କୁଆ ଯାଉଛୁ? ଏଠୁ ବା ରହ ବା ଶୁଣ ବା। ଯଦି ଆପଣମାନେ ଦୈନନ୍ଦିନ କାମରେ ନିଜକୁ କଷ୍ଟ ଅନୁଭବ କରୁଛନ୍ତି କି ଆଉ ଏ କାମରୁ ରେଷ୍ଟ ପାଇବାକୁ ଚାହୁଁଛନ୍ତି, କାମ କରିକି ବହୁତ ଦିନ ପରେ ଫେରିଲା ପରେ ଆପଣ ନିଜକୁ ଅସୁସ୍ଥ ମନେ କରନ୍ତି କି? ଗୋଟେ ଦୁର୍ବଳ ସନ୍ଧ୍ୟା ପରିବର୍ତ୍ତେ ଉତ୍ସାହିତ ରୋମାଞ୍ଚକ ଦୁନିଆରେ ବୁଡ଼ିବାକୁ ଚାହୁଁଛନ୍ତି କି? ମୁଁ ଆପଣମାନଙ୍କୁ ମୋଷ୍ଟ ବେଟର ଆଭେଟର ସାଙ୍ଗରେ ପରିଚୟ କରାଇବି। ହାଷ୍ଟାଗ ଗ୍ଲୋବାଲ ଗେମିଂ ପ୍ଲାଟଫର୍ମ ବେଷ୍ଟ ୱାର୍ଲଡ ୱାଇଡ ଖେଳାଳିମାନଙ୍କ ପାଇଁ ବିଶ୍ୱାସଯୋଗ୍ୟ। ଆଭେଟର ଗୋଟେ ଗେମ୍ ନୁହଁ, ଏହା ହେଉଛି ଆପଣମାନଙ୍କ ଅନୁଭୂତି। ଆଉ ଏହାକୁ ଥରେ ଖେଳିଲେ ଆପଣମାନଙ୍କ ହୃଦୟକୁ ଛୁଇଁଯିବ। ପ୍ରତ୍ୟେକ ସ୍ପିନ୍ ପ୍ରତ୍ୟେକ ଫ୍ଲିପ୍ ଉତ୍ସାହଜନକ ମୁହୂର୍ତ୍ତ ଅଟେ। ମଜା ସେତେବେଳେ ଆସିବ ଯେତେବେଳେ ମୋଷ୍ଟ ବେଟ ଆପଣମାନଙ୍କୁ ବହୁତ ସାରା ଗେମ୍ ଦେବ ଖେଳିବାକୁ ଆଉ ଆପଣମାନଙ୍କ ମନୋରଞ୍ଜନ କରାଇବ। କ'ଣ ଆପଣମାନେ ମୋଷ୍ଟ ବେଟରେ ଖେଳିବାକୁ ରେଡ଼ି ଅଛନ୍ତି ତ? ଏଥିରେ ଆପଣଙ୍କୁ ପ୍ରଥମ ଡିପୋଜିଟ୍ର ୱେଲକମ୍ ବୋନସ୍ ମିଳିବ ଆଉ ରେଜିଷ୍ଟ୍ରେସନ ପରେ 250 ଫ୍ରି ସ୍ପିନ୍ ମିଳିବ। ମୋ ପ୍ରୋମୋ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ ମିଳିବ 34,000 ବୋନସ୍ ଆଉ 250 ଫ୍ରି ସ୍ପିନ୍। ଏଥିରେ ସାଇନ୍ ଅପ୍ କରିବା ବହୁତ ସହଜ। ମୋଷ୍ଟ ବେଟରେ ସାଇନ୍ ଅପ୍ କରି ବହୁତ ଭଲ ଭଲ ଗେମ୍ ଖେଳିପାରିବେ। ଡେଲିକା କାମରୁ ରକ୍ଷା ପାଇବା ଆଉ ଏ ରୋମାଞ୍ଚକ ଦୁନିଆରେ ବୁଡ଼ିବା ପାଇଁ ହାତ ଛଡ଼ା କରନ୍ତୁ ନାହିଁ। ଜଲ୍ଦି ଯାଇ ସାଇନ୍ ଅପ୍ କରନ୍ତୁ। ମୋ ପ୍ରୋମୋ କୋଡ୍ କମେଣ୍ଟ ବକ୍ସରେ ପିନ୍ ଅଛି। ମୋଷ୍ଟ ବେଟ୍ ସହିତ ଯୋଡ଼ିକି ରୁହନ୍ତୁ। କୁହ ତମେ କଣ ବଙ୍ଗାଳୀ? କାଇଁ ମୋର କୋଉ ଆଳୁ ଦେଖିଲ କି? କେତେ କଣ ନଉଛ? କେତେ ଗୁଣ୍ଠୁ ତମର? 12 ଗୁଣ୍ଠ। 600 ଲେଖା ଚାଲିଛି। 600? ହଁ ଆଉ କମିବନି? ସିଜିନ୍ ଟାଇମ୍ ତମକୁ 400 ଟଙ୍କା କରିକି ଦେବୁ ନା କଣ? କରିବ ନା କହୁନ? ହଁ କରିବି। ଚିଠାଟା ଦେ ରେ। ଚିଠା? ଆମର ହିସାବ ଚିଠା ଅଛି। ସକାଳ ଜଳଖିଆ? ହଁ ଉପମା ଇଟିଲି ପୁରୀ? ହଁ ପୋଡ଼ ଜିନିଷ? ମୁଣ୍ଡ ପିଛା। ମୁଣ୍ଡ ପିଛା? ହଁ 3 ଜଣ ଅଛି। ଖରାବେଳଖିଆ ଉଷୁନା ଭାତ ମାଉଁସ ଝୋଳ? ଦେଶୀ କୁକୁଡ଼ା ନହେଲେ କଲର ବାର୍ଡ ଆଣିବ। ବ୍ରଏଲର ଆମେ ଖାଉନୁ। କୁଆଟେ ଗୋଟେ? ଅଣ୍ଟା ଫଣ୍ଟା ଦର୍ଦ ହେଉଛି ନା ଟିକେ ପିଇବାକୁ ପଡ଼ିବ। ସୋରିଷ ତେଲ 200? ଜୋକ ଲାଗିବ ସେଥିପାଇଁ ଆଗରୁ ଲଗେଇ ଯିବାକୁ ପଡୁଛି ପାଣି। ଲାଇବ ସାବୁନ? ସାର ପାଣି ଖାଇଯାଇଥିବ ନା ଟିକେ ଗାଧେଇବାକୁ ପଡ଼ିବ। ତମେ ମୋର ତଳି ରୋଇବାକୁ ଯିବ ନା ମୋ ଝୁଅକୁ ବାହା ହେଇଛ ଖାଣ ଖାଇ ଆସିବ? ହଉ ତମର ଯଦି ଏ ଜଇଁ ପସନ୍ଦ ନୁହଁ ଅଲଗା ଜଇଁ ଦେଖ। କରିବ କାମ ନା କରିବନି? ହଁ ହଁ କରିବି। 2000 ଆଡଭାନ୍ସ ଦେଇକି ଯାଅ। ପୁଣି ଆଡଭାନ୍ସ? ଆଉ କ'ଣ ସିଜିନ୍ ଟାଇମ୍ ତମେ ଆସିଲା ବେଳେ ନଥିବ ଆମେ କୋଉଠି ବିଲରେ ଖୋଜୁଥିବୁ। ଦେଇକି ଯାଅ 2000। ହଉ ଯାଉନ? ଓ ହେଇ ସେ ଯୋଉ ଖଜୁରୀ ଗଛ ପାଖ ନୁହଁ? କୋଉଠି କା କିଆରି ଆମେ ସବୁ ଜାଣିଛୁ। ତମେ ଯାଅ ସକାଳ 9ଟା ପୂର୍ବରୁ ଖାଇବା ନେଇକି ଆସିବ। ତମେ ଟିକେ ବେଳାଳି ଆସିବ। ଆମକୁ ଜଣା ଯାଅ। ହଉ ହଉ। ବିଲ
ସାରା ସାର ପାଣି ବାଜି ଗାଣ୍ଡି ମୋର କୁଣ୍ଡେଇ ହେଲାଣି ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି। ଏସବୁ ଗୀତରେ ଏମିତି ମା ଭଉଣୀ କରିବାକୁ ତମକୁ ଭଲ ଲାଗେ ନା? ଆଏ ଖୁସି ମଜାରେ ଗାଇ ଦଉଛି ନା। ଭାଇ ଆମେ ଯଦି ଏଫଏମ୍ କି ରେଡିଓ ଆଣିଥାନ୍ତେ କେତେ ସୁନ୍ଦର ଭାବରେ ଗୀତ ଟିକେ ଶୁଣିଥାନ୍ତେ କହିଲ। ଆରେ ମୁଁ ଭୁଲି ଯାଇଛି ମୋବାଇଲ ଆଣିଛି ବେ। ମୋବାଇଲ ଆଉ ଏଟା ଟିପା ଫୋନଟା ଇଆଠେ କାଳେ ଗୀତ ଦେଖେ ବାଜୁଛି କି ନାହିଁ। ବାବୁନା ହେ ମୁଁ ଦାଦା କହୁଛି ବା ଫୋନ କାଇଁ ଉଠେଇଲୁ? ନା ମୁଁ ଗୀତ ଶୁଣିଥିଲି। ହଁ ଉଠାନା ଉଠାନା। ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ବର୍ତ୍ତମାନ ଉତ୍ତର ଦେଉ हेलो ବାବୁନା ଫୋନ ଉଠାନା। दादा मुझे मीटिंग रे अछि बार बार कॉल करनी ତୁ କାମ କରୁନୁ ତୁ ମିଟିଂ ଫିଟିଂ କର ଫୋନ ଟା ସାଇଡରେ ରଖିଦେ। ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ବର୍ତ୍ତମାନ ସେ କଣ ଅଛି ଯେତେ ଆମ ପଇସା ପଡୁଛି ତ ଉଠଉ ନାହିଁ। ଆପଣ କଲ୍ କରୁଥିବା ନମ୍ବରଟି ଏବେ ସୁଇଚ୍ ଅଫ୍ କଣ ହେଲା ବନ୍ଦ ହେଇଗଲା? ଅଛି ଦୟାକରି କିଛି ଆଉ ଗୀତ ସମୟ ବାଜିବନି? ପରେ କଲ୍ କରନ୍ତୁ। ତମେ ମାଲିକକୁ ଖାଇବା କଥା କହିଥିଲ କି ନାଇଁ? ହଁ ଦିନ ଆସି କେତେ ହେଲାଣି ଦେଖିଲି। 10:30 ବା। ଆମ ମୁହଁକୁ ଲଜ୍ଜା ନାହିଁ ନା ସେ ମାଲିକର ମୁହଁକୁ ଲଜ୍ଜା ନାହିଁ। 10:30 ହେଲାଣି ଆମେ ଜଳିଆ କେତେବେଳେ ଖାଇବୁ? ଏ ଆଇଲାଇଁ ବା। ଓ ଏଇଟା ଏଇଟା ଘେଳି ପଇ তুমি সকালু এতি তলি মারছ ତମକୁ କାଇଁ ଜଣା ପଡିବ ସାର ପାଣିରେ ଗାଣ୍ଡି କୁଣ୍ଡେଇ ଫଳି ଗଲାଣି। ତମ ଗାଣ୍ଡି କୁଣ୍ଡେଇ ହେଲାଣି ସଳା ତମେ 3 ଜଣ ଲୋକ ସଳା ତଳି ମାରଥିଲେ ସା 2-3 ତଳି କିଏ ସନ୍ତାଣି ତ তোমরা কোণ মারিছ সଳା 2-3 ତଳି ପଚିଛ ତମେ ତମର କଥାବାର୍ତ୍ତା ଠିକ ଅଛି ତମର ମଣିଷ କେନ୍ଦିଆ ଅଛି ତମେ 8ଟା ବେଳେ ଖାଇବା ଆଣିବା କଥା ଆସି 10:30 ବେଳେ ଆଣୁଛ। ତମେ ଖାଲି ଖାଇବାକୁ ହାଁ ହାଁ ହଉଛ ଲମ୍ବା ଚড়ା লিস্ট ଦେଇଦେଲ ତମେ ସଳା କାମକୁ ଆସୁନ ସଳା 10 ହାଣ୍ଡି ଖାଇବାକୁ ଗାଉଛ ବୋଧେ ନାଇଁ ଇଏ ସଳା ଗେଫ ଖାଇବା ପାଇଁ ଡେରି କରି ଆଣି ବୋଲି ପଳେଇଲେ ନା କଣ? ଦାଦି ହଁ କୁହ କଣ ହେଲା? ଆମ ବିଲରେ ମଜୁରା ପଡିଥିଲା ଦେଖିଛୁ କି? କାଇଁ ସକାଳୁ ତ କେହି ନାହାନ୍ତି। ସେ ଶଙ୍କରା ହରିକା ବା ଦେଖିନି ତାକୁ। ସେ ତମେ କହିଛ ସାଙ୍କର ବା କଥା ବଡ କାମ ଛୋଟ। ଆଉ କଣ ଲାଗି ତମେ କେତେ ଟଙ୍କା କଥା ହେଇଥିଲ କହିଲ ତାଙ୍କ 600 ଟଙ୍କା। 600 ଟଙ୍କା 600 ବଜାର ରଘୁଆଗର ବିଲରେ ସେମାନେ କାମ କଲେଣି। ଯାଅ ଦେଖିବ ଯାଅ। ସେ ଗୋଷ୍ଠୀ ହଣା ସେ ଶଳା ତା ଘରକୁ ଯାଏ। ମୋ ପୋଡ କାଇଁ ଇଏ କଣ? କଦଳୀ ଚୁଡ଼ା ବା ତମ ବା ଲିଷ୍ଟ ଦିଆ ହେଇଥିଲା ଉପମା ପୁରୀ ପୁରୀ ଆଙ୍କୁ ଆଣିବା ପାଇଁ। ବସି ଦୋକାନ ବନ୍ଦ ସେଥିପାଇଁ କିଛି ଜାଣିପାରିଲିନି ଚୁଡ଼ା କଦଳୀ କଣ ବାତ୍ୟା ହେଇଛି ନା ହୁଡୁ ହୁଡୁ ହେଇଛି? ଚୁଡ଼ା କଦଳୀ ଖାଇବୁ? ଓ ବାଳ ବାବା ଶୁଣ ଏଇ ତମେ କଣ କଥା ମୁଁ ଚାଲେ। ତୁ ଆମର ଭାলো ପୋଡ଼ା ନାଇଁ ନାଇଁ ଏ କଦଳୀଟା ଖା ଭାଉଜ ସ୍ନେହରେ ଦେଇଛି নে କଦଳୀ ମୋ ବାଳ ଖାଇବ। କଥା ଖାଇବି। ଏଇ ଏଇ କଦଳୀଟା ଛୋଟ ପଡ଼ିଲା ନା କଣ ଏଇ ନାଇଁ ଏଇ ଶଙ୍କରା ବାବୁ ଘରେ ଅଛନ୍ତି? କିଏ ଆପଣ? ଶଙ୍କରା ଘର ଅଛି କି ନାଇଁ ଭାଇ? କିଏ ଆପଣ? ଚଢି ବଢି କଣ କଥାବାର୍ତ୍ତା କରୁଛନ୍ତି? ମୁଁ ଚୋରି କଥା ଯାଉଛି 2000 ଟଙ୍କା ମୋଠୁ ଆଡଭାନ୍ସ ନେଲା ଗୋଟେ ଲମ୍ବା ଚୋଡ଼ା ଲିଷ୍ଟ ଦେଇଥିଲା କହିଲା କଣ ମୁଁ ସକାଳୁ ପୋଡ଼ ଖାଇବି ଚିକେନ ଭାତ ଖାଇବି ଘୋଡ଼ା ଡିମ୍ବ ପାଚିଲା କଦଳୀ ଖାଇବି ମୋର କାମ କରିବାକୁ ଯାଇ ଆଉ କାହାର କାମ କରୁଛୁ? ଚିନ୍ତା କଟେଇକି ଆସିବ ସମସ୍ତେ ଆସି ମତେ ଶୁଣେଇବି ମୁଁ ମାଇକି ନା ମ୍ୟୁନିସିପାଲିଟି ମାଇକି ନା ତମେ ଯାହା ବି ହବ ମୁଁ ଆଜି ମୋ ପଇସା ନେଇକି ଯିବି ଏଇଠି ବସ। ଆପଣ ଏଠି ବସନ୍ତୁ ମୁଁ ଚା ଜଳଖିଆ କରିକି ଆଣିଛି ଆଇଲା ଗେମ୍ ଫେମେ କଣ କି ଆଇଗେଡ ଚିଲ୍ଲଉଛି ଏଇଟା ଅତି ଉଦ୍ଧତ ଭାଇ। କଦଳୀ କଦଳୀ ଚୁଡ଼ା କଣ ଗାଈ ନା କଣ ଖାଇବ? ଯାଅ ମୁଁ ଯାଉଛି ଘର ଦାଦି ତମେ କି? ମୁଁ ଚିହ୍ନି ପାଇଲି ନାହିଁ। ହଁ କାହିଁ ଚିହ୍ନି ପାରିବୁ ରେ ହେଇ ଆମ ସେ ଯୋଉ ତଳି ରୋଇ ନଥିଲୁ ସେ ଧାନ ଗୁରା ପାଚିଗଲା ଚାଲି ଯୋଉ କାଟି ଦବୁ ଚାଲି। ତମେ ଏ ବୟସରେ କଣ ମଜା କଲେ ଭଲ ଲାଗୁଛି? ମୁଁ ମଜା କରୁଛି ନା ତୁ ମଜା କରୁଛୁ।